हाय फ्रेंड्स, जय जगन्नाथ। तो आज मु आपण मान सहित एमिति गुटे जिनस शेयर करबी जोटा कि आम ପାଇଁ बहुत इम्पोर्टेंट। तो आज मु आपण मानक सहित कलर खा विषय रे किछि टिप्स शेयर करबी। तो साधारणतः आपण मान देखिथिबे से पुरुष हो बा महिला हो उभयଙ୍କ ठारे एई कलर खा समस्या देखा देइथाय। तो मु आज आपण मानकु कहबी कि कलर खा हमर काहेकि हुए आ तार घरोई उपचार। तो प्रथमे आमे जानिबा कि कलनखा हमर काहेकि हुए। तो देखिबे जदि आमे अधिकांश समय पानी रे काम करूथुबा बा अधिकांश पानी व्यवहार करूथुबा तो ता पई हमर कलनखा हेइथाय। आ सेकेंड जदि आमे सब बेले जूता व्यवहार करूथुबा तो सेई जूता पिन्धिबा द्वारा भी हमर कलनखा देखा देइथाय। आ तृतीय जदि आमे अधिकांश समय बिलरे बा बाड़ी बगीचारे काम करूथुबा तो तार कादुओ पशिकी आम गुड़रे बा नखरे कलनखा हेइथाय। तो ताठु आमे केमिति दूरे रहिबा आउ कौन कले हमर कलनखा कम ताठु कम मात्राରେ ହେଇପାରିବ। तो ଆମେ କଣ କରିବା ନା ଯେତିକି ବି ଆମର ଆବଶ୍ୟକ ସେତିକି ପାଣି ହବା ତାଠୁ ଅଧିକା ହବା ନାହିଁ। ଆଉ ସେକେଣ୍ଡ ଯଦି ଆମେ ସବୁବେଳେ ଜୁତା ବ୍ୟବହାର କରୁଛନ୍ତି ତ ତାକୁ ଟିକେ ଆଭଏଡ୍ କରିବା। ଆଉ ଯୋଉ ସକ୍ସ ୟୁଜ୍ କରୁଛନ୍ତି ତ ସେଇ ସକ୍ସକୁ ଆମେ ସବୁଦିନେ ସଫା କରିବା। ଆଣ୍ଡ ସେଇ ଜୁତା ଆଉ ସକ୍ସକୁ ସବୁବେଳେ ଖରାରେ ଦେଖେଇବା ଯାହାଦ୍ୱାରା କି ସେଥିରେ କୌଣସି ଡଷ୍ଟ ବା ରହିବନି ବା ଆମ ପିନ୍ଧିବା ଦ୍ୱାରା କୌଣସି ଇନଫେକ୍ସନ୍ ହବନି। ତ ଆଉ ତୃତୀୟ ଯଦି ଆମେ ବାଡ଼ି ବଗିଚାରେ କାମ କରୁଛନ୍ତି ସବୁବେଳେ ତ କ'ଣ କରିବା ନା ଫାଷ୍ଟ କ'ଣ କରିବା ନା ଗୋଟେ ବେଲୁନ୍ ଆମ ନଖରେ ବାନ୍ଧିଦେବା ବା କିଛି ଗୋଟେ ଜରି ବାନ୍ଧିଦେବା ଯାହାଫଳରେ କି କୌଣସି କାଦୁ ବା ଡଷ୍ଟ ବା ବାଲି ଧୂଳି ଆମ ନଖରେ ପଶିବନି। ତ ଆଉ ତ ତାପରେ ଆମେ ଜାଣିବା କି ତାର ଘରୋଇ ଉପଚାର। ଏମିତି ତ କହିବାକୁ ଗଲେ ମାର୍କେଟରେ ବହୁତ ସାରା ମେଡ଼ିସିନ ମିଳୁଛି, ବହୁତ ସାରା ଲିକ୍ୱିଡ୍ ମିଳୁଛି ଯାହାଦ୍ୱାରା କି ନଖ ଯୋଉ ଜାଗାରେ ଆମ କଳନଖା ହେଉଛି ସେଇ ଜାଗାରେ ଯଦି ଆମେ ଲିକ୍ୱିଡ୍ ପକେଇଦେବା ତ ଆମର ସବୁ କିଛି ଯେତେ ବି ବାଲି ଧୂଳି ଅଛି ବାହାରିଯିବ। ତ ସେ ନକରି ମୁଁ ଆଜି ଆପଣମାନଙ୍କ ସହିତ 3ଟା ଜିନିଷ ଯୋଉଟାକି ସମସ୍ତଙ୍କ ଘରରେ ଆଭେଲେବୁଲ୍। ତ ସେଇ 3ଟା ଜିନିଷରେ ମୁଁ କହିବି କି କେମିତି ଆପଣ ଘରେ ବସି ତାର କର୍ଣ୍ଣଖାକୁ ଭଲ କରିପାରିବେ। ତ ଫାଷ୍ଟ ହେଲା ଗୋମୂତ୍ର, ସେକେଣ୍ଡ ହେଲା ଗେଣ୍ଡୁ ଫୁଲ ବା ମଣ୍ଡା ଫୁଲ, ଆଉ ଥାର୍ଡ ହେଲା ହଳଦୀ। ତ ଏଇ 3ଟା ଜିନିଷ ତ ଆପଣଙ୍କ ଘରେ ସମସ୍ତଙ୍କ ଘରେ ଥିବ। ଆଉ ସ୍ପେଶାଲି ଏଇ ଶୀତ ସିଜିନରେ ତ ଗେଣ୍ଡୁ ଫୁଲ ପ୍ରାୟ ବଗିଚାରେ ବାଡ଼ି ବଗିଚାରେ ମିଳିବ। ତ ଫାଷ୍ଟ କ'ଣ କରିବେ ନା କିଛି ଗୋମୂତ୍ର ନେବେ, ତା ସହିତ ଗେଣ୍ଡୁ ଫୁଲର ପାଖୁଡ଼ା, ସେଇ ପାଖୁଡ଼ାକୁ ଆଣିବେ ଆଉ ତା ସହିତ ଗୋଟେ ଚାମଚ ହଳଦୀ। ତ ଫାଷ୍ଟ ଏଇ 3ଟା ଜିନିଷକୁ ଭଲ ଭାବରେ ମିଶେଇ ଦେବେ। ମିଶେଇକି ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପେଷ୍ଟ ବାହାର କରିବେ। ସେଇ ପେଷ୍ଟ କ'ଣ କରିବେ ନା ଦିନକୁ 2 ଥର ଫାଷ୍ଟ ଶୋଇଲା ବେଳେ କ'ଣ କରିବେ ନା ଯୋଉ ଜାଗାରେ ଆମ କଳନଖା ହେଇଛି ସେଇ ଜାଗାକୁ ଭଲ ଭାବରେ ସଫା କରିଦେବେ। ତାପରେ ଯୋଉ ଗୋମୂତ୍ର ସେଇଟାକୁ ଆମେ ଡେଟଲ୍ ଯେମିତି ୟୁଜ୍ କରନ୍ତି ସେମିତି ୟୁଜ୍ କରିବା। ସେଇ ଜାଗାରେ କିଛି ଗୋମୂତ୍ର ଦେଇକି ଫାଷ୍ଟ ଲଗେଇଦେବା। ତାପରେ ଆମେ ଯୋଉ ପେଷ୍ଟ କରିଛନ୍ତି ସେ ପେଷ୍ଟକୁ ସେଠାରେ ଲଗେଇବା। ଦେନ୍ ପୁଣି ସକାଳେ ଯେତେବେଳେ ଉଠିବା ଫାଷ୍ଟ ସେଇ ପେଷ୍ଟକୁ ବାହାର କରିଦେବା। ତାପରେ ତାକୁ ଭଲ ଭାବରେ ସଫା କରିକି କିଛି ଗୋମୂତ୍ର ଲଗେଇକି ପୁଣି ଥରେ ଏଇ ପେଷ୍ଟକୁ ଲଗେଇବା। ଏମିତି ଆପଣମାନଙ୍କୁ 3-4 ଦିନ ଲଗେଇବେ, ଦେଖିବେ ଆପଣଙ୍କ ସାମ୍ନାରେ ତାର ଭଲ ରେଜଲ୍ଟ ମିଳିବ। କାରଣ ସେଟା ମୋ ପାଖରେ ବି ହେଇଥିଲା। ତ ମୁଁ ବି ଏମିତି କରି ମୋ କଳନଖାକୁ ଭଲ କରିଛି। ତ ଆପଣମାନେ ବି ସେମିତି କରନ୍ତୁ, ନିଶ୍ଚିନ୍ତ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କ କଳନଖା ଭଲ ହେଇଯିବ। ଆଉ ଆପଣ ପ୍ଲିଜ୍ କମେଣ୍ଟ କରିବେ କି ଆପଣ ଏଇ ଟିପ୍ସକୁ ୟୁଜ୍ କରିକି ଆପଣମାନଙ୍କୁ କ'ଣ ରେଜଲ୍ଟ ମିଳିଛି ସେଇଟା ବି ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ପ୍ଲିଜ୍ କମେଣ୍ଟରେ ନିଶ୍ଚିନ୍ତ କହିବେ କି ଆପଣମାନଙ୍କ ଏଇ ଟିପ୍ସ କରିବା ଦ୍ୱାରା ଆପଣମାନଙ୍କ କଳନଖା ଭଲ ହେଇଛି କି ନାହିଁ। ଥ୍ୟାଙ୍କ ୟୁ।